ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଉ ଏକ ନୂଆ ଅଧ୍ୟାୟ। ଆମ ରାଜ୍ୟ ଓଡ଼ିଶା, ଆମ ଏଇ ଓଡ଼ିଶା ଭିତରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠିକି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ନେଇ ଆପଣ ଯାଇ ଏନ୍ଜୟ ମଧ୍ୟ କରିପାରିବେ। ଆଜି ଏମିତି ଏକ ପର୍ଯ୍ୟଟନ ସ୍ଥଳୀକୁ ଆମେ ଯାଉଛୁ। ଆପଣ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ଆପଣଙ୍କ ମାନଙ୍କ ପାଇଁ, କିନ୍ତୁ ପରିବାରଙ୍କ ସହିତ ଯେତେବେଳେ ଆପଣ ବୁଲିବାକୁ ଯାଆନ୍ତି, ସେତେବେଳେ ସମୟ ସୀମା ସବୁକିଛି ଭୁଲି ଯାଇଥାନ୍ତି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପରିଚୟ ଆପଣମାନଙ୍କୁ ଜଣାଇଦେବି। ଆଗରେ ଯିଏ ବସିଛନ୍ତି, ସିଏ ଆମ ଘରର ସାନ ବାପା ଓରଫ ଛୁଆ ବାପା। ତାଙ୍କ କୋଡ଼ରେ ଯେଉଁ ପିଲାଟି ବସିଛି, ଏକମାତ୍ର ଗେହ୍ଲା ନାତି ସନ୍ତୋଷ ଓରଫ ଚଇତା। ଆଉ ତାଙ୍କ ବାଁ ପଟରେ ଯିଏ ଗଳିକି ଆପଣ ସମସ୍ତଙ୍କୁ ଅନଉଛି, ସିଏ ହେଉଛି ରାନୀ ବିଲେଇ। ଆଉ ଆମ ପାଖରେ ଯିଏ ପିଲାଟା ଏପଟକୁ ଅନେଇକି ବସିଛି, ସିଏ ହେଉଛି ରିଣ୍ଟୁଆ ଭାଇ। ତ ଦର୍ଶକ ବନ୍ଧୁ, ଆମ ଫ୍ୟାମିଲି ବହୁତ ବଡ଼। ଆମେ ଗୋଟିଏ ଗାଡ଼ି ନୁହଁ, ଦୁଇଟା ଗାଡ଼ିରେ ଆମେ ଯାଇଥିଲୁ। ସମସ୍ତଙ୍କ ପରିଚୟ ଦେବାଟା ସମ୍ଭବ ହେଇପାରିବନି, ତ ଧୀରେ ଧୀରେ ଆପଣ ଜାଣିପାରିବେ ସମସ୍ତଙ୍କୁ। ସକାଳର କଅଁଳ ଖରା ସମସ୍ତଙ୍କ ମୁହଁରେ ପଡ଼ିବା ଆଗରୁ ଆମେ ବାହାରିଥିଲୁ ଘଟଗାଁ କେନ୍ଦୁଝର ଅଭିମୁଖେ। ଆମ ଗାଁ କଇଥାଡିଅରୁ ଘଟଗାଁ ମା ତାରିଣୀଙ୍କ ପୀଠ ପ୍ରାୟ 2ରୁ 3 ଘଣ୍ଟାର ରାସ୍ତା। ଏଇ 2-3 ଘଣ୍ଟା ବ୍ୟବଧାନ ଭିତରେ ଆମେ ବହୁତ କିଛି ଏନ୍ଜୟମେଣ୍ଟ କରିଥିଲୁ। ଆଜି ବି ପ୍ରାୟ ଲୋକ କୁହନ୍ତି କି ଓଡ଼ିଶାରେ କିଛି ବି ଉନ୍ନତି ହେଇନି। ତ ସେମାନଙ୍କୁ ଗୋଟିଏ କଥା କହିବି, ଓଡ଼ିଶାରେ ରାସ୍ତା ଘାଟ, ପାଣି, ପବନ ସବୁଠିରେ ପରିବର୍ତ୍ତନ ଆପଣଙ୍କୁ ଅଲଗା ପ୍ରକାର ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି। ଯେଉଁ ଜାଗା ପାଇଁ ଆମେ ଆଜି ପୁରା ଫ୍ୟାମିଲି ଆସିଥିଲୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ସେ ଜାଗାଟି ହେଉଛି, ଆପଣ ସମସ୍ତେ କିଛି ସମୟ ପରେ ଜାଣିପାରିବେ କ'ଣ ପାଇଁ ଆମେ ଦୁଃଖ ଜାଗାକୁ ହାରିଣୀ ସେ ମା ତାରିଣୀ। ସତରେ ତାଙ୍କ ପାଖରେ ସବୁବେଳେ ଏମିତି ଭକ୍ତଙ୍କର ଭିଡ଼ ଲାଗିଥାଏ। ଆପଣ ଦେଖିପାରୁଥିବେ, ଏପଟରୁ ନେଇ ସେପଟ ଯାଏ ସବୁଠି ଆପଣ ଦେଖିପାରୁଥିବେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଉ ବହୁତ ବଡ଼ ବଡ଼ ଭୋଗ ସାମଗ୍ରୀର ଦୋକାନ ମଧ୍ୟ ଖୋଲାଯାଇଛି, ଯେଉଁଠି ହଜାର ହଜାର ଲୋକ ନିଜର ମାନସିକ ନେଇ ଏ ଜାଗାକୁ ଆସିଛନ୍ତି। ତ ଆଜି ଆମର ମା ତାରିଣୀଙ୍କ ପାଖରେ ଗୋଟେ ମାନସିକ ଅଛି, ସେ ମାନସିକଟି ପୂରଣ କରାଯିବ। ଆପଣ ଦେଖିପାରୁଥିବେ ଆମ ଫ୍ୟାମିଲି ମେମ୍ବର କେତେ ଏକ୍ସାଇଟେଡ଼ ଅଛନ୍ତି। ଆମ ଏ ହିନ୍ଦୁ ସଂସ୍କାରରେ ବହୁତ ଦେବାଦେବୀ ଅଛନ୍ତି, କିନ୍ତୁ ସବୁ ଦେବାଦେବୀଙ୍କ ପାଖରେ ସେମାନଙ୍କର ଭୋଗ ମଧ୍ୟ ଅଲଗା ଅଲଗା ଲାଗିଥାଏ। ଆଉ ଆମ ମା ତାରିଣୀ, ତାଙ୍କ ପାଖରେ ଭୋଗ ଲାଗିଥାଏ ଗୋଟା ନଡ଼ିଆ। ଓଡ଼ିଶାର ସବୁଠୁ ଫେମସ୍ ଜାଗା, ଯେଉଁ ଜାଗା ପବିତ୍ର ଜାଗା, ମାଙ୍କ ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣଙ୍କୁ ରିଭିଲ୍ କରିବି ଏ ଜିନିଷଟାକୁ ଟିକେ। ସତରେ କଥାରେ ଅଛି, ଯେ ପର୍ଯ୍ୟନ୍ତ ମା ତାରିଣୀର ଡୋରି ନ ଲାଗିଥାଏ, ସେ ପର୍ଯ୍ୟନ୍ତ ଆପଣ ଏଇ ପବିତ୍ର ପୀଠ ଘଟଗାଁରେ ପହଞ୍ଚି ପାରିନଥାନ୍ତି। ହୁଏତ ଆଜି ଆମ ଭାଗ୍ୟରେ ଡୋରି ଲାଗିଛି, ଆଉ ଯାହାଫଳରେ ମା ତା ଡୋରିରେ ଆମକୁ ଟାଣି ଆଣିଛି ତା ପାଖକୁ। ଇଏ ଏମିତି ଏକ ପବିତ୍ର ପୀଠ, ଓଡ଼ିଶାର କୋଣ ଅନୁକୋଣରୁ, ବହୁତ ଜିଲ୍ଲାରୁ ଏଠିକି ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ତ ଆଜି ହେଉଛି ଏକ ପବିତ୍ର ଦିନ। ଏଇ ପବିତ୍ର ଦିନରେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠରେ। ତ ଏଠିର ଗୋଟିଏ ମହତ କଥା ହେଉଛି, ଯେଉଁ ଛୋଟ ପିଲାମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର ଯେଉଁ ପ୍ରଥମ ଚୁଟି ପକାଯାଇଥାଏ, ସେଇଟା ମାଆଙ୍କ ପାଖରେ ଆସିକି ପଡ଼ିଥାଏ। ମା ତାରିଣୀ ପୀଠରୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମା ତାରିଣୀ ଦୁଃଖ ହାରିଣୀ, ଆପଣ ସମସ୍ତଙ୍କ ଦୁଃଖ ହାରିବେ। କଥାରେ ଅଛି, ମା ତାରିଣୀଙ୍କୁ ଡୋରି ନ ଲାଗିଲେ ଏ ପୀଠକୁ କେହି ଆସିପାରନ୍ତିନି। ଓଡ଼ିଶାର ପ୍ରସିଦ୍ଧ ମା ତାରିଣୀ ପୀଠ, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଇ ଜାଗାରେ ଆସି ପହଞ୍ଚନ୍ତି ଆଉ ମାଆକୁ ଦୁଃଖ ଜଣାନ୍ତି। ମାଆଙ୍କ ପାଖରେ ଯେତେ ଦୁଃଖ ଆପଣ ଗୁହାରି ଜଣେଇବେ, ବହୁତ ଶୀଘ୍ର ଆପଣଙ୍କୁ ସେଇଟା ଦୁଃଖଟା ଦୂର ହୋଇଯାଇଥାଏ। କେନ୍ଦୁଝର ଜିଲ୍ଲା ମା ତାରିଣୀ ପୀଠ, ଘଟଗାଁ। ସତରେ ଭାଗ୍ୟରେ ଥିଲେ ଏମିତି ପବିତ୍ର ସ୍ଥାନରେ ଆପଣ ଆସି ପହଞ୍ଚି ପାରିବେ ଆଉ ଏ ମାଆଙ୍କ ଦର୍ଶନ ମଧ୍ୟ କରିପାରିବେ। ସତରେ ଭାରତ ବର୍ଷ ଭିତରେ ଆମ ଓଡ଼ିଶା ଟିକେ ନିଆରା। ମନ୍ଦିର, ଦେବାଦେବୀ ଆଉ ତୀର୍ଥ ସ୍ଥାନରେ ପରିପୂର୍ଣ୍ଣ ହୋଇଛି ଆମ ଓଡ଼ିଶା। ଆମେ ନିଜକୁ ଗର୍ବ କରିବା ଦରକାର। ପ୍ରତି ଜିଲ୍ଲାରେ, ପ୍ରତିଟି ଗାଁରେ ମଧ୍ୟ ଏମିତି ପ୍ରସିଦ୍ଧ ଦେବାଦେବୀ ଅଛନ୍ତି, ଯେଉଁ ଜାଗାକୁ ଯାଇ ଆମେ ବୁଲିପାରିବା ଆଉ ଦର୍ଶନ ମଧ୍ୟ କରିପାରିବା। ସତରେ ଗୋଟିଏ ଓଡ଼ିଆ ହିସାବରେ ମା ତାରିଣୀଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମାଙ୍କ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ମା ତାରିଣୀ ପୀଠ, ଘଟଗାଁ। ଯୁଗ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେତେ ସବୁ ଦେବାଦେବୀଙ୍କ ମନ୍ଦିର ଅଛି, ସବୁର ପରିପାର୍ଶ୍ୱର ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ଦେଖିପାରୁଥିବେ ଘଟଗାଁ ମା ତାରିଣୀ ପୀଠ। 10 ବର୍ଷ ତଳେ ଯାହା ଏ ପୀଠରେ ସୁବିଧା ନଥିଲା, ତାହା ଆଜି ସବୁ ପ୍ରକାରର ସୁବିଧା କରାଯାଇଛି। ବଡ଼ ବଡ଼ ପୂଜା ସାମଗ୍ରୀ ଦୋକାନ ମଧ୍ୟ, ଆଉ ସେପଟେ ପିଲାମାନଙ୍କର ଚୁଟି ପଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଏଇ ପିଲାର ଚୁଟି ପଡ଼ିବ। ଏଇ ଡଉଲ ଡାଉଲ ପିଲାଟି ଆମ ଘରର ସବୁଠାରୁ ଛୋଟ ପିଲା। ତାର ଆଜି ଚୁଟି ପଡ଼ିବ। ସବୁ ପରିବାର ମେମ୍ବରଙ୍କ ସହିତ ଆମେ ଏଠି ଆସିଛୁ। ମାଙ୍କ ଦର୍ଶନ କରିବୁ ଆଉ ମାଙ୍କ ପାଖରେ ଭୋଗ ମଧ୍ୟ ଲଗେଇବୁ। ମାଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଧନ ଆପଣ ଦେଖିପାରୁଥିବେ। ନଣ୍ଡା ହଉଛନ୍ତି, ତୁ ବି ନଣ୍ଡା ହବୁ। ଏ ନାଣ୍ଡୁ ହବ ଆମ ଧନଟା। ଏଇ ପିଲାଟା ନାଣ୍ଡୁ ହବ ଆଉ ଟିକେ ପରେ। କାନ୍ଦିଲେ ସମସ୍ତେ, କାନ୍ଦିଲେ ସମସ୍ତେ, କାନ୍ଦିଲେ। ସିଏ ଛୋଟ ପିଲା ହେଉ କି ବଡ଼ ପିଲା, ଯେଉଁମାନଙ୍କର ମା ପାଖରେ ମାନସିକ ଥିବ, ତ ସେମାନେ ଆସି ମା ପାଖରେ ଏମିତି ଚୁଟି ପକାଇଥାନ୍ତି। ତ ଇଏ ହେଉଛି ଆମ ଘରର ଓମ୍। ତ ତାର ମଧ୍ୟ ମାନସିକ ଥିଲା, ସେଥିପାଇଁ ଆମେ ତାକୁ ଆଣିକି ମଧ୍ୟ ଚୁଟି ପକାଉଛୁ। ଆଉ ଗୋଟିଏ ବ୍ୟବସ୍ଥା କଥା ମୁଁ ଆପଣଙ୍କୁ କହିବି। ଏଠି ବାରିକ ଭାଇମାନେ ଯେଉଁ ସବୁବେଳେ ପାଇଁ ଆଭେଲେବଲ୍ ରହୁଛନ୍ତି। ଆପଣଙ୍କୁ ରସିଦ କାଟିବାକୁ ପଡ଼ିବ, ଆପଣଙ୍କର ରସିଦ ନମ୍ବର ଆସିବ, ତ ସେଇ ଅନୁସାରେ ଆପଣ ଯାଇକି ଚୁଟି କାଟିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚୁପଚାପ ବସିକି ଚୁଟି କାଟୁଛି। ମୋତେ ଲାଗୁଛି ଏ କାନ୍ଦିବନି। ଆଉ ଟିକେ ପରେ ବୋଧେ ଷ୍ଟାର୍ଟ ହେଇଯିବ, କାରଣ ଇଏ ତ ଏବେ ଷ୍ଟାର୍ଟିଂ ହେଇଛି ଚୁଟି କାଟିବା। ଓ, ଷ୍ଟାର୍ଟ ହେଇଗଲାଣି ତାହେଲେ କାନ୍ଦିବା। ଚୁଚୁଟା ବାହାର କରିଦେ, ପାଟିରେ ପଶିଲା। ନାଇଁ ନାଇଁ ନାଇଁ। ଫାଇନାଲି ମାଙ୍କ ଦର୍ଶନ ସରିଲା। ଏବେ ସମସ୍ତେ ମିଶି ଫଟୋ ଉଠେଇବାରେ ବ୍ୟସ୍ତ ମଧ୍ୟ ହେଲୁଣି। ଆଜ୍ଞା, କାଲି ବିଷୟରେ କିଏ ବା ଜାଣିଛି? କାଲିକୁ କିଏ ବା ଦେଖିଛି? କିନ୍ତୁ ଏଇ ଫଟୋ ଆପଣଙ୍କୁ ସବୁ କିଛି ମନେ ପକାଇଦେବ। ଏଇ ଫଟୋ ଆପଣଙ୍କୁ ତାଙ୍କ ସ୍ମୃତିରେ ବାନ୍ଧି ରଖିବ। ଆପଣ ଦେଖିପାରୁଥିବେ, ବହୁତ ଖଚାଖଚ ଭିଡ଼ ରହିଛି ଏଠି। ଆଜିକା ଡେଟ୍ ନୁହଁ, ସବୁବେଳେ ଏଠି ଏମିତି ଭିଡ଼ ରହିଥାଏ ମାଆଙ୍କ ପୀଠରେ। ଆଉ ମାଆଙ୍କର ଯେଉଁ ପଣା ସଂକ୍ରାନ୍ତି ଅଛି, ସେଇ ପଣା ସଂକ୍ରାନ୍ତି ଯେଉଁ ବୈଶାଖ ମାସ, ସେଇ ଦିନରେ ଆପଣ ଏଠି ସୋରିଷ ପକାଇ ମଧ୍ୟ ପାରିବେନି, ବହୁତ ଭିଡ଼ ହୁଏ। ଫାଇନାଲି ମାଙ୍କ ଦର୍ଶନ ସରିଲା। ଏବେ ଯିବା ଆମେ ଆଉ ଗୋଟେ ଜାଗା, ଯୋଉଠି ସବୁଠାରୁ ଲୋକମାନେ ପହଞ୍ଚି ସେଠି ଏନ୍ଜୟ କରନ୍ତି। ପୁଣି ଡୋରି ଲାଗିଲେ ମାଙ୍କ ପାଖକୁ ଆସିବା, ପୁଣି ଦର୍ଶନ କରିବା। ଜୟ ମା ତାରିଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର ହେଇ ରହିଛି କେନ୍ଦୁଝର ଜିଲ୍ଲା। ମା ତାରିଣୀ ପୀଠ ଠାରୁ ଅଳ୍ପ କିଛି ଦୂରରେ ଏମିତି ଏକ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଝରଣା, ପାହାଡ଼, ପାଣି, ପବନ ସବୁ କିଛି ଆପଣଙ୍କୁ ଭଲ ଲାଗିବ। ଦେଖିପାରୁଥିବେ କେମିତି ଝରଣା ଅଛି। ଲୋକମାନେ ମଧ୍ୟ ସେଠି ଗାଧେଇବା ପାଇଁ ବହୁତ ମାତ୍ରାରେ ଭିଡ଼ ଲଗେଇଛନ୍ତି। ଟିକେ ଖରା ସମୟ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଏଇ ଏରିଆରେ ପାଣି ଦେଖିବାକୁ କମ୍ ମିଳୁଛି। ଯେଉଁମାନେ ହୁଏତ ବର୍ଷା ଦିନିଆ ପ୍ଲାନିଂ କରୁଛନ୍ତି ସେଠି ଯିବା ପାଇଁ, ସତର୍କତା ସହିତ ଆପଣ ଯାଇ ସେ ଜାଗାରେ ବୁଲି ଆସିବେ, କାରଣ ସବୁ ପଥରରେ ଶିଉଳି ଲାଗିଥାଏ ଆଉ କେତେବେଳେ ଆପଣ ବେହାଲ ହୋଇ ସେଇ ପଥରରେ ପାଦ ରଖିଲେ ପାଦ ଖସିଯିବ ଆପଣଙ୍କର। ଝରଣାର ପାଣି ବହୁତ ଥଣ୍ଡା ଥିଲା ଆଉ ସମସ୍ତେ ଗାଧୋଇବା ପାଇଁ ମଧ୍ୟ ବ୍ୟାକୁଳ ଥିଲେ, କାରଣ ବାହାରେ ବହୁତ ଗରମ ହେଉଥିଲା। ଦେଖିପାରୁଥିବେ, ସବୁ ଲୋକ ମିଶି ଏଠି ଏନ୍ଜୟ କରୁଛନ୍ତି ଝରଣା। ତ ଫାଇନାଲି ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ତା ପୂର୍ବରୁ ଆପଣଙ୍କୁ କିଛି ଗୁପଚୁପ୍ର ମଜା ନେବାକୁ ପଡ଼ିବ। ଢେର ସାରା ମଜାମସ୍ତି ପରେ ଆମେ ପହଞ୍ଚିଥିଲୁ ଗୋଟିଏ ଗୁପଚୁପ୍ କାଉଣ୍ଟରରେ, ଯେଉଁଠିକି ମଜାଦାର ଗୁପଚୁପ୍ ମିଳୁଥିଲା। ତାପରେ ମଧ୍ୟ ଆମର ଲଞ୍ଚ କରିବାର ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ସମୟ ଅଭାବ ଥିବାରୁ ଆପଣଙ୍କୁ ସବୁ ଜିନିଷରେ ସାମିଲ କରିପାରିଲିନି, ସେଥିପାଇଁ ଦୁଃଖିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।